ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ ଜେ ରଞ୍ଜନ ଅଲ୍ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରାସନ କାର୍ଡ଼ କେମିତି ଆପଣ ଆପଣଙ୍କ ମୋବାଇଲରେ ଚେକ୍ କରିବେ। ପ୍ରଥମେ ଆପଣ ଗୁଗଲି କ୍ରୋମ୍କୁ ଯିବେ। ଗୁଗଲି କ୍ରୋମ୍ରେ ଏଠି ଦେଖ, ଅପସନ୍ ଦେଖାଯାଉଛି ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍। ତାକୁ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣ ସର୍ଚ୍ଚ କରିବେ OTP DS। ଠିକ୍ ଅଛି, OTP DSରେ ପେଜ୍ ଓପନ୍ କରିବେ। ପେଜ୍ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ପେଜ୍ ପଳେଇ ଆସିବ, ଯାହାକି ଏଇଟା ଆମର ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଏଇଟା ଇସ୍ୟୁ କରାଯାଇଛି। ଠିକ୍ ଅଛି, ଏଠି ଦେଖିଲେ ଲେଖା ହେଉଛି, ଅପସନ୍ ଆସିଛି RC with APL NFSA cards. ଆପଣ ଏନ୍ ଏଫ୍ ଏସ୍ କାର୍ଡ଼ସରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ କରା ହେଇଯାଉଛି। ତ ସେଠି ଆପଣ ଫାଷ୍ଟ ଆପଣଙ୍କ ଡିଷ୍ଟ ଦେବେ, ଯେମିତିକି ମୁଁ ଦେଉଛି ମୋ ଡିଷ୍ଟ ଯାଜପୁର। ମୁଁ ଯାଜପୁର ଚେକ୍ କରି କହିଦେବି। ଯାଜପୁର ଦେବେ, ମାନେ ଆପଣଙ୍କ ଡିଷ୍ଟ ଯାହା ଅଛି ଆପଣ ଦେଇଦେବେ। ବ୍ଲକ୍ ମୁଁ ଦେଉଛି। ତାପରେ ଆପଣ ଏଠି ଲେଖା ହେଇଛି ଦେଖନ୍ତୁ, ଏଫ୍ ପି ଏସ୍। ଏଫ୍ ପି ଏସ୍ ଆପଣ ଡିଲର, ଯେଉଁ ରାସନ କାର୍ଡ଼ ଯାହା ପାଖରେ କରିଥିବେ, ଡିଲର ଯିଏ ଆପଣଙ୍କର ଥିବ, ତାଙ୍କ ନାଁଟା ଏଠି ମାରିବେ ଆପଣ। ଠିକ୍ ଅଛି, ମୁଁ ମାରୁଛି ମୋ ଏଠି। ଏଠି ତଳେ ଲେଖା ହେଇଛି ଗେଟ୍ ରିପୋର୍ଟ, ଦେଖିପାରୁଥିବେ। ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ। ହଁ, ତ ଦେଖିପାରୁଛନ୍ତି, ଏଠି ସର୍ଚ୍ଚ ରେଜଲ୍ଟ ଆସିଯାଇଛି, ଲୋଡ଼ିଂ ବି ହେଉଛି। ଠିକ୍ ଅଛି, ବାସ୍। ଏବେ ଦେଖନ୍ତୁ, ରାସନ କାର୍ଡ଼ ଲିଷ୍ଟ କାହା କାହା ନାଁରେ ଅଛି ସବୁ ପଳେଇ ଆସିଛି। ଆପଣ ବି ଚାହିଁଲେ ଆପଣ ମୋବାଇଲରେ ବସିକି ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ।